ହେଲା ସୌଭାଗ୍ୟବତୀ ଭବ। ଆଦି ତତେ ଆଜି ଅଫିସରୁ ଛୁଟି ନେବା ପାଇଁ ପଡ଼ିବ। ଆଜି ତୋ ବାହାଘର ଚତୁର୍ଥୀ ହୋମର ଆୟୋଜନ ମୁଁ କରିଛି। କ'ଣ ହେଲା, ତୁ କିଛି କହିଲୁନି ଯେ? କାକା ଆପଣ ମୋତେ କ୍ଷମା କରିବେ, ମୋ ଦ୍ୱାରା ଏସବୁ ହବନି, ମୁଁ ଏସବୁ ଜମା ପାରିବିନି। ଦେଖ ଆଦି, ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ହଠାତ୍ ଏମିତି ଆମେ କାହିଁ କୋଉ କାଳରୁ ଚାଲି ଆସିଥିବା ଏ ଘରର ରୀତିନୀତିକୁ ଆମେ ଛାଡ଼ି ପାରିବାନି। କାରଣ ମୁଁ ଆପଣ ହାତ ଯୋଡ଼ୁଛି, ଆପଣ ମୋତେ ବାଧ୍ୟ କରନ୍ତୁନି। ଦେଖୁଛ ଭାଉଜ, ତମେ ଗଲା ପରେ ତମ ପୁଅ ଆଦି ୟା ଭିତରେ ଏତେ ବଡ଼ ହେଇଗଲାଣି ଯେ ସିଏ ମୋ କଥାକୁ କେମିତି ବିରୋଧ କରୁଛି। ତମେ ଗଲା ପରେ ଏ ଘର ଆସି ଏମିତି ଅବସ୍ଥାରେ ପହଞ୍ଚିଲେ ଯେ ତମ ବଡ଼ ପୁଅ ବିଜୟ ଯେମିତି ଆଉ ତମ ସାନ ପୁଅ ଆଦି ବି ସେମିତି। ତମେ ମୋଠୁ କଥା ନେଇଥିଲେ ଭାଉଜ, ତମେ ଗଲା ପରେ ମୁଁ ଏମାନଙ୍କୁ ଦେଖିବି, ଏମାନଙ୍କ ଭଲ ମନ୍ଦ କଥା ବୁଝିବି। ହେଲେ ହେଲେ ମୁଁ କେମିତି ବୁଝିବି ଭାଉଜ, କ'ଣ ବୁଝିବି? ମୋତେ ତୁମେ କ୍ଷମା କରିଦିଅ ଭାଉଜ, ମୋତେ କ୍ଷମା କରିଦିଅ। ମୁଁ ତୁମକୁ ଦେଇଥିବା କଥା ଆଦୌ ରଖିପାରିଲିନି, କାରଣ ଏ ଘର ପାଇଁ ଯେତିକି କର୍ତ୍ତବ୍ୟ ଅଛି ମୁଁ ସମ୍ପାଦନ କରିପାରିଲିନି ଭାଉଜ, ମୁଁ ସମ୍ପାଦନ କରିପାରିଲିନି। କାରଣ ଏ ଘର ଉପରେ ମୋର ଆଉ ସେତିକି ଅଧିକାର ନାହିଁ ଭାଉଜ, ସେତିକି ଅଧିକାର ନାହିଁ। କ୍ଷମା କରିଦିଅ, ତୁମେ କ୍ଷମା କରିଦିଅ। କାକା କାକା, ଆପଣ ରାଗନ୍ତୁନି କାକା, ଆପଣ ଏମିତି ରାଗିଲେ କେମିତି ହବ କହିଲେ? କାକା ଆପଣ ରାଗନ୍ତୁନି ପ୍ଲିଜ କାକା, ଆପଣ ଆମର ଗୁରୁଜନ, ଆପଣ ଏମିତି ରାଗିଗଲେ ଆମ କଥା କିଏ ବୁଝିବ? କାକା କାକା ପ୍ଲିଜ ପ୍ଲିଜ ଆପଣ ରାଗନ୍ତୁନି କାକା। ବନ୍ଦ କର, ମତେ କିଛି କୁହନି। ଯାହା ପାଇଁ ଏସବୁ ଘଟୁଛି ତା ପାଇଁ ଏସବୁ କଥାର କିଛି ମୂଲ୍ୟ ନାହିଁ। ଆଦି ଇଏ କ'ଣ ଜିଦି, ଏତେ ଜିଦି କରିବାଟା ଠିକ ନୁହଁ। କାକା ଆମର ଗୁରୁଜନ, ତାଙ୍କ କଥା ମାନିବା ତମ କର୍ତ୍ତବ୍ୟ। ଆଦି ଶୁଣ, ଆଦି ଯୋଡ଼ୁଛି, ଆପଣ ରାଗନ୍ତୁନି, ଆପଣ ମୋତେ କିଛି ସମୟ ଦିଅନ୍ତୁ, ମୁଁ ତାଙ୍କୁ ହୋମ ପାଇଁ ରାଜି କରେଇନେବି। ହଉ ରେ ମା, ତୁ ଯଦି ଚାହୁଁଛୁ ତାହେଲେ ଚେଷ୍ଟା କରି ଦେଖ। ହେଲେ ଆଦିଟା ଭାରି ଏକଜିଦିଆ ପିଲାଟା, ତାର ନାଇଁଟାକୁ ହଁ କରିବା ଏତେ ସହଜ କଥା ନୁହଁ। ହେଲେ ତୋ କଥା ଶୁଣି ମୋତେ ଲାଗୁଛି ତୁ ହିଁ ତାକୁ ରାଜି କରିପାରିବୁ, ଯା ଚେଷ୍ଟା କର।
ତମେ ଛିଡ଼ା ହେଇକି ଚାହିଁଛ କ'ଣ? ଯାଅ କାମରେ ଲାଗିଯାଅ, ହୋମ ପ୍ରସ୍ତୁତି ସବୁ ଆରମ୍ଭ କର, ଯାଅ। ମୁଁ ବେଶ ଭଲ ଭାବେ ଜାଣିଛି ତମେ ଏହା କହିବାକୁ ଆସିଛ ନା, ଏ ଘରର ଗୁରୁଜନ ମାନଙ୍କ କଥା ମାନିବା ଉଚିତ, ଏ ଘରର ବଂଶ ପରମ୍ପରାକୁ ସମ୍ମାନ ଦେବା ଉଚିତ, ଏହା କହିବାକୁ ଆସିଛ ନା? ଏହା ନା, ମୁଁ ସାରା ଜୀବନ ସମସ୍ତଙ୍କ କଥା ମାନି ଆସିଛି, ସମସ୍ତଙ୍କ ଇମୋସନ ସମସ୍ତଙ୍କ ସେଣ୍ଟିମେଣ୍ଟକୁ ସମ୍ମାନ ଦେଇ ଆସିଛି। ହେଲେ ଥରେ ମୋ କଥା କି ମାନିଛି? ଥରେ ମୋ ବିଷୟରେ କିଏ ଚିନ୍ତା କରିଛି? କରିଛି ଚିନ୍ତା? କେବେ କରନା? କେହି ଚିନ୍ତା କରନା? କେହି କରନା? ଭାଉଜଙ୍କ କଥା ରକ୍ଷା କର, ଭାଉ କାକାଙ୍କ କଥା ରକ୍ଷା କର, ପୂଜାରେ ବସ। ଭଗବାନ ଜାଣିଛନ୍ତି ଆଗକୁ ଆଗକୁ ମୋଠୁ ଏମାନେ ଆଉ କ'ଣ କରିବେ। କିଛି କହିବ? ମୁଁ ଖାଲି ପାଗଳ ମହିଳା ଗପୁଥିବି, ତୁମେ ଚୁପଚାପ ଟିକେ ଶୁଣିବ। ଆପଣଙ୍କର ମନେ ଅଛି ନା ସେଦିନ ଆପଣ କ'ଣ କହିଥିଲେ? ଏ ଘର ଲୋକଙ୍କ ସାମ୍ନାରେ ଆମେ ସ୍ୱାମୀ ସ୍ତ୍ରୀ କହିଥିଲେ ନା? ଆପଣ ନିଜେ କହିଥିଲେ। ତାହେଲେ ଆପଣ ଆଜି ଏମିତି ବିହେଭ୍ କାହିଁକି କରୁଛନ୍ତି? ସେଠି କ'ଣଟା ହେବ? ଠାକୁରଙ୍କ ସାମ୍ନାରେ ଟିକେ ହୋମ ହେବ କି ପୂଜା ହେବ, ସେଇଠି ଯଦି ଆମେ ଏକାଠି ଟିକେ ବସିଯିବା ତାହେଲେ ଅସୁବିଧାଟା କେଉଁଠି? ଓଲଟା କାଶି କାକା ବେଶୀ ଖୁସି ହେବେ, ଠିକ କହୁଛି ନା? ଦେଖନ୍ତୁ, ମୋ କଥା ମାନନ୍ତୁ, ଯାଇକି ରେଡ଼ି ହେଇଯାଆନ୍ତୁ ଆଉ ତଳକୁ ଆସନ୍ତୁ। ଏସବୁ ମୁଁ ଏଠି ରଖିକି ଯାଉଛି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ପିନ୍ଧିକି ପୂଜାକୁ ଆସିବେ। ରିତୁ ମ୍ୟାଡ଼ାମ, ଆପଣଙ୍କୁ ଶିବାନୀ ଭାଉଜ ଡାକୁଛନ୍ତି। ହଁ ଚାଲ। ମୁଁ ଭିତରକୁ ଆସିପାରିବି କି? ରିତୁ, ହଁ ଆସ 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 ଭିତରକୁ ଆସ। ଏଥିରେ ପଚାରିବା କ'ଣ ଅଛି କହିଲ? ଆପଣ ମୋତେ ଡକିଥିଲେ କି? ଆପଣ ରିତୁ, ତମେ ମୋତେ ଆଜ୍ଞା ଆପଣ କହୁଛ,
ଶୁଣ, ମୁଁ ତମଠୁ ଏତେ ବଡ଼ ନୁହେଁ ଯେ ତମେ ମୋତେ ଆଜ୍ଞା ଆପଣ କହିବ। ଆଉ ଏମିତିରେ ବି ଜାଣିଛ ନା, ଆଦ୍ୟ ଆଉ ବିଶାଲ ଦୁଇ ଜଣ ସେମ୍ ଏଜ୍ର ହେବେ, ତେଣୁ ତମେ ମୋତେ ଆଜ୍ଞା ଆପଣ କହିବା ଆଦ୍ୟ ଦରକାର ନାହିଁ। ଠିକ୍ ଅଛି, ମୁଁ ତାହେଲେ ତୁମେ କହିବି ଆଉ ଶିବାନୀ ବିଲ୍ ଦେଖିବି। ଏଇଟା ବିଲକୁଲ ଠିକ୍ ଅଛି। କୁହନ୍ତୁ ତାହେଲେ ଆପଣ ମୋତେ ପୁଣି ସେଇ ରୁହନ୍ତୁ, ଆସନ୍ତୁ, ଯାଆନ୍ତୁ ଆପଣ, ମୁଁ ବିନା ଋତୁ କୁହ କ'ଣ ପାଇଁ ଡକେଥିଲ? ଏଇଟା ବଢ଼ିଆ ଲାଗିଲା। ଟିକେ ବସ ବସ ବସ, ତମେ ଟିକେ ବସ, ମୁଁ ଗୋଟେ ସେକେଣ୍ଡରେ ଆସୁଛି। ରିତୁ, ଏ ହାରଟା ହେଉଛି ଆମ ଖାନଦାନୀ ହାର। ଯିଏ ବି ଏ ଘରକୁ ବୋହୂ ହେଇ ଆସନ୍ତି ତାଙ୍କୁ ଏ ହାରଟା ଦିଆଯାଏ। ଜାଣିଛ ନା, ଯେତେବେଳେ ପ୍ରତିମା ବାପା ନୂଆ କରି ଏ ଘରକୁ ବାହା ହେଇକି ଆସିଲା, ସେତେବେଳେ ବଡ଼ମା ନିଜ ହାତରେ ହାରଟା ତାକୁ ପିନ୍ଧେଇଥିଲେ। ତାପରେ ଯିଏ ବି ଆସିଛନ୍ତି ତାଙ୍କୁ ଏ ହାର ଦିଆଯାଇଛି। ଆଉ ଏବେ ଏ ହାର ଉପରେ ତମର ଅଧିକାର ଅଛି। ଖରାପ ଭାବିବନି ଶିବାନୀ, ହେଲେ ତମେମାନେ ତ ଏପର୍ଯ୍ୟନ୍ତ ମୋତେ ଭୋ ଭାବରେ ଗ୍ରହଣ କରନ। ଆଉ ଯଦି ଗ୍ରହଣ କରନ, ଏ ହାରଟା ଦେଉଛ ଯେ ପିନ୍ଧିବାକୁ? ଦେଖ ରିତୁ, ସେମିତି କିଛି କାରଣ ଅଛି ବୋଲି ଏ ଘର ଲୋକ ତମକୁ ଗ୍ରହଣ କରିବା ପାଇଁ ଟାଇମ୍ ନେଉଛନ୍ତି। ହେଲେ ବିଶ୍ୱାସ କର, କାହାରି ମନରେ ସେମିତି କିଛି ବି ନାହିଁ କି କେହି ଜାଣିଶୁଣି କିଛି କରୁନାହାନ୍ତି। ମୁଁ ସେ କାରଣଟା ଜାଣିବାକୁ ଚାହୁଁଛି ଶିବାନୀ। କାରଣଟା କ'ଣ କୁହ ମୋତେ ଶିବାନୀ। ଏଇଟା ଆଦିତ୍ୟ ସାର୍ଙ୍କ ସେକେଣ୍ଡ ମ୍ୟାରେଜ। ହେଲେ ଏଥିରେ ମୋର ଭୁଲ କୋଉଠି ରହିଲା? ରିତୁ, ତମେ ଜମା ବି ବ୍ୟସ୍ତ ହୁଅନି, ଦେଖିବା ସମୟ ଅନୁସାରେ ସବୁ ଠିକ ହେଇଯିବ। ଚାଲ, ତମେ ପ୍ରଥମେ ଏ ହାରଟା ପିନ୍ଧି ନିଅ, କାହିଁକି ନା କାକା ମନେ ପକେଇ ତମ ପାଇଁ ହାରଟା ନେଇକି ଆସିଛନ୍ତି। କାକା ଆଣିଛନ୍ତି ଏ ହାରଟା, କାକାଙ୍କ ପାଖରେ କାହିଁକି ଥିଲା? ସେଇଟା ଗୋଟେ ଲମ୍ବା କାହାଣୀ, କେତେବେଳେ ସମୟ ମିଳିଲେ ମୁଁ ତମକୁ ସବୁ କହିବି। ହେଲେ ଏବେ କିନ୍ତୁ ତମେ କେବଳ ଏତିକି ଜାଣିଥାଅ, ଏ ହାରଟା ତମ ବେକରେ ରହିବା ନିହାତି ଦରକାର। ରିଆଦି, ବିଦେଶର ଖେଳ ଦେଖ, ଏଇ ହାର ଦିନେ ତମେ ତମ ହାତରେ ମୋତେ ପିନ୍ଧିଥିଲ, ଆଉ ଆଜି ଶିବାନୀ। ହଁ, ରୁହ, ଏ ହାରଟା ତମକୁ କେତେ ସୁନ୍ଦର ଦେଖାଯାଉଛି ତମେ ନିଜେ ଦେଖିବ। ଚାଲ ଚାଲ ଚାଲ। ଆରେ ବା, ଏ ହାରଟା ତମକୁ ବହୁତ ମାନୁଛି ରିତୁ, ତମେ ବହୁତ ସୁନ୍ଦର ଦେଖାଯାଉଛ। ଥ୍ୟାଙ୍କ ୟୁ। ଏ ହାରଟା ସେତେଦିନ ଯାଏଁ ତମ ବେକରେ ଥିବ ଯେତେଦିନ ଯାଏଁ ୟଶଙ୍କର ବାହାଘର ନ ହେଇଛି। ଆଉ ଯେବେ ୟଶଙ୍କର ବାହାଘର ହବ, ସେତେବେଳେ ତାଙ୍କ ସ୍ତ୍ରୀଙ୍କୁ ତମେ ହାରଟା ନିଜ ହାତରେ ପିନ୍ଧେଇବ। ଠିକ୍ ଅଛି। ରିତୁ ମ୍ୟାଡ଼ାମ, ବଡ଼ ଭାଉଜ ଆପଣଙ୍କୁ ହଲ୍କୁ ଡକେଇଛନ୍ତି, ଐଶ୍ୱରିଆ ମ୍ୟାଡ଼ାମ ଆସିଛନ୍ତି ତ ଆପଣଙ୍କୁ ଦେଖା କରିବାକୁ। ତମେ ଚାଲ, ଆମେ ଆସୁଛୁ। ମୁଁ ଆସୁଛି, ଆମେ ପରେ କଥା ହେବା। ଠିକ୍ ଅଛି। ଶିଟ୍, ଏବେ ଐଶ୍ୱର୍ୟାର ଏଠିକି ଆସିବା କ'ଣ ଦରକାର ଥିଲା ଯେ? ଏଠି ଘରେ ଆମର ଯେଉଁଭଳି ସିଚୁଏସନ୍ ଚାଲିଛି, ସେ କଥା କିଏ ତାକୁ ବୁଝେଇବ? ଏଠିକି ଆସିଛି ମାନେ ଏବେ ସେ ଦୁନିଆ ଷ୍ଟାଇଲ୍ ଦେଖେଇବ। ଦେଖିଲା ମାତ୍ରକେ ମୋ ଦେହଟା ପୁରା ଜଳି ଯାଉଛି।
କଂଗ୍ରାଚୁଲେସନ୍ସ। ଥ୍ୟାଙ୍କ ୟୁ। ଚତୁର୍ଥୀ ହୁଅ ପାଇଁ ଯାହା ତାଲିକା ଆପଣ ଦେଇଥିଲେ ସବୁ ଠିକ୍ଠାକ୍ ଅଛି ମିଳେଇ ଦେଇଛନ୍ତି ତ? ପ୍ରାୟତଃ ସବୁ ଆସିଯାଇଛି, ଆଉ ଯାହା ନଥିବ ଆପଣ ମଗେଇଦେବେ। ଏବଂ ସୁନ୍ଦର ଦେଖାହଉଛ, ଦ ବେଷ୍ଟ ଯାହା କହନ୍ତି କୁଲ। ସତରେ? ହଁ, ବହୁତ ବଢ଼ିଆ ଦେଖାହଉଛ। ଥ୍ୟାଙ୍କ ୟୁ। ୟୁ ୱେଲକମ୍। ଯା ରିତୁ, ଶାଢ଼ୀଟା ଚେଞ୍ଜ କରିଦେଇ ଆସ। ହଁ, ଟିକେ ଦେଖିବ ଆଧି ରେଡ଼ି ହେଲେଣି କି ନାହିଁ। କିଛି ନାହିଁ। କିଛି ନାହିଁ, ମୁଁ ଖୋଜିଦେବି। ଏଇଠି କେଉଁଠି ଥିଲା ଯେ? ଆପଣ ଟିକେ ଖୋଜିଲେ